ଆସନ୍ତୁ, ଆଜି ବନେଇବା ଆମେ ନଡ଼ିଆ ଚଟଣି, ଯେଉଁଟାକି ସେଦିନ ଇଟଲିରେ ଆମେ ବନେଇଥିଲୁ, ଯେଉଁଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ହେଲେ ଆପଣମାନଙ୍କୁ ଟିକେ ମୋ ରେସିପିଟା ସେୟାର କରିଦିଏ, ଯେଉଁଟାକି ମୁଁ ବି ୟୁଟ୍ୟୁବରୁ ଦେଖିକି କରିଛି, କିଛି ନୂଆ ନୁହେଁ। ନଡ଼ିଆକୁ ପ୍ରଥମେ ଏମିତି ଫଟେଇ ଦେଇଥିଲୁ ଆଉ ତା ଉପରେ ଥିବା ସେଇ ବ୍ରାଉନ୍ କଲର୍ ଚୋପା ଗୁଡ଼ାକୁ ମୁଁ କାଟି ଦେଇଥିଲି, ଯାହାଫଳରେ ନଡ଼ିଆ ଚଟଣିଟା ଆମର ଟିକେ ଧଳା ଦେଖାଯିବ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏପଟେ ବାହାର କରିଦେଇଥିଲି ଯାହା ଯାହା ସବୁ ଦରକାର ଥିଲା। ଦେଖନ୍ତୁ କ'ଣ କ'ଣ ଦରକାର: ଅଦା, ରସୁଣ, ଲଙ୍କା, ଭୃଷଙ୍ଗ ପତ୍ର, ଲୁଣ, ଦହି, ବୁଟ ଆଉ ବାଦାମ। ଆଉ ସେଇ ବାଦାମ ଆଉ ବୁଟକୁ ମୁଁ ପ୍ରଥମେ ଖାଲି କଡ଼େଇରେ ଭାଜି ଦେଇଥିଲି। ଭାଜି ସାରିବା ପରେ ଲଙ୍କା, ଅଦା, ରସୁଣ, ଭୃଷଙ୍ଗ ପତ୍ର, ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଥିଲି। ତାକୁ ଗ୍ରାଇଣ୍ଡ କରିବା ପରେ ଟିକେ ଚିନି ଦେଇ ଦେଇଥିଲି ଆଉ ପ୍ରଥମରୁ ବାଟିକି ରଖିଥିବା ନଡ଼ିଆ ସହିତ ମିଶାଇ ଦେଇଥିଲି। ତାପରେ ଏପଟେ ତାର ଫୁଟଣ ଆରମ୍ଭ କରିଦେଇଥିଲି। ରିଫାଇନ୍ ତେଲରେ ଟିକେ ସୋରିଷ, ଭୃଷଙ୍ଗ ପତ୍ର, ଲଙ୍କା ଆଉ ହିଙ୍ଗୁ ଟିକେ ଦେଇଥିଲି, ଯାହାକୁ ଫୁଟେଇ ସାରିଲା ପରେ ମୁଁ ଆଣିକି ଚଟଣି ଉପରେ ପକାଇ ଦେଇଥିଲି। ଦେଖନ୍ତୁ, ଆମ ଚଟଣିଟା କେତେ ଭଲ ଲାଗୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତାକୁ ପତଳା ମୋଟା ରଖିପାରିବେ। ଯଦି ଭଲ ଲାଗୁଛି, ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ରହିଲି, ଜୟ।